ସର୍ବଭାରତୀୟ ସ୍ତରର ଅଧିକାରୀଙ୍କ ଭୂମିକାକୁ ନେଇକି କାର୍ଯ୍ୟକଳାପକୁ ନେଇକି ଅତୀତରେ ମଧ୍ୟ ବିଭିନ୍ନ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି। ତାମିଲନାଡ଼ୁରେ ହୋଇଥିଲା, ପଶ୍ଚିମବଙ୍ଗରେ ଯେତେବେଳେ ହେଲା ଏ ବିଷୟରେ ବେଶୀ ଚର୍ଚ୍ଚା ହେଲା ଯେ ତାଙ୍କ ଉପରେ ଆକ୍ସନ୍ ନେବାର ଅଧିକାର କେନ୍ଦ୍ରର କେତେ ଅଛି, ରାଜ୍ୟର କେତେ ଅଛି, ଏପରି ଅଧିକ ଚର୍ଚ୍ଚା ହୋଇଛି। ଯେହେତୁ ଭାରତ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର୍, ସେଥିରେ ଅନେକ କାର୍ଯ୍ୟ କରିବାର କ୍ଷମତା କେନ୍ଦ୍ର ସରକାରଙ୍କ ରହିଛି ଏବଂ ବହୁତ ଗୁଡ଼ିଏ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ରାଜ୍ୟ ସରକାରଙ୍କ ରହିଛି। ତେଣୁ ଇଏ ଗୋଟିଏ ବିବାଦୀୟ ବିତର୍କିତ ବିଷୟ, ଯାହାର ଯେ ବାବଦ ଏ ବାବଦରେ ଆଉ ଟିକିଏ ଅଧିକ କ୍ଲାରିଟି ଆସିବାର ଆବଶ୍ୟକତା ରହିଛି। କଥା ହେଉଛି ଯେଉଁ ଚିଠିଟି ଉପରେ ବର୍ତ୍ତମାନ କେନ୍ଦ୍ରର ସୁପାରିଶ ଆସିଛି, ଲେଟର ଆସିଛି, ତାକୁ ନେଇ ଗୋଟେ ବିଶେଷ କିଛି ଉତ୍ସାହିତ ହେବାର ନାହିଁ ରାଜନୈତିକ ଦଳମାନେ। ଇଏ ଗୋଟେ ରୁଟିନ୍ ୱାର୍କ ଭଳିଆ ଲାଗୁଛି, କାରଣ ଚିଠିରେ କୌଣସି IAS ଅଫିସରଙ୍କର ନାଁ ମେନ୍ସନ୍ ହୋଇନି ଏବଂ ସେମିତି କିଛି ଗୋଟେ ଖାସ୍ ଲେନ୍, ବଟ୍ ମୋତେ ଲାଗୁଛି କେନ୍ଦ୍ର ସରକାରଙ୍କର ଅଧିକାରୀ ଗୋଟିଏ ଜଷ୍ଟ ଡାକବାଲା କାମ ତୁଲେଇଛନ୍ତି। ଚିଠିଟି ଅଭିଯୋଗଟି ଯାଇଥିଲା, ତାକୁ ଫରୱାର୍ଡ଼ କରାଯାଇଛି। ପ୍ରକୃତରେ ଦେଖିବାକୁ ଗଲେ ଏ ବାବଦରେ କାର୍ଯ୍ୟ ହେଉଛି, ଯେହେତୁ ଷ୍ଟେଟ୍ କ୍ୟାଡର୍ ଅଧିକାରୀ, ସେ ଯାହାଙ୍କ ସମ୍ପର୍କରେ ଆଲୋଚନା କରାଯାଉଛି, ତେଣୁ ତାଙ୍କ ଉପରେ ଆକ୍ସନ୍ ନେବାର ଅଧିକାର ବର୍ତ୍ତମାନ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଏବଂ ଚିଫ୍ ସେକ୍ରେଟାରୀଙ୍କର। ବର୍ତ୍ତମାନ ଏଇ ଯେଉଁ ଚିଠିଟି ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା କ'ଣ ରହୁଛି, ଚିଫ୍ ସେକ୍ରେଟାରୀଙ୍କର ଭୂମିକା କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଅଧିକାରୀଙ୍କୁ ନେଇକି ଏପରି ବିବାଦ ଚାଲିଛି, ରାଜନୈତିକ ଦଳମାନେ ଆପତ୍ତି ଉଠାଇଛନ୍ତି, BJP ହେଉ ବା କଂଗ୍ରେସ ହେଉ, ଏଇ ଯେଉଁ ବର୍ତ୍ତମାନ ଗୋଟେ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଗଲା ବୋଲି କୁହାଯାଇପାରେ, ଯେହେତୁ କେନ୍ଦ୍ରରୁ ଗୋଟେ ଚିଠି ଆସିଛି, ଏଇ ଚିଠିଟି ପରେ ସମ୍ପୃକ୍ତ ଅଧିକାରୀ ଜଣକ ବା ଯେଉଁ 5 ସେକ୍ରେଟାରୀ ସଚିବଙ୍କ ସମ୍ପର୍କରେ ଆଲୋଚନା ହେଉଛି, ସେ ତାଙ୍କର ପୂର୍ବ କାର୍ଯ୍ୟକ୍ରମକୁ ଜାରି ରଖିବେ ନା ତାକୁ ସ୍ଥଗିତ ରଖିବେ, ଆ ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିଛି, ନା ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ। ତେଣୁ ଜଣାପଡ଼ୁ, ଶୁଣନ୍ତୁ, ରାଜନୀତି କରିବା କିଛି ଭୁଲ କଥା ନୁହେଁ, ବହୁତ ଓଡ଼ିଶାରେ ମଧ୍ୟ ହୋଇଛି, ଭାରତବର୍ଷରେ ମଧ୍ୟ ହୋଇଛି, ବହୁତ IAS ଅଫିସର, ବିଭିନ୍ନ IPS ଅଫିସର ରାଜନୀତିକୁ ଆସିଛନ୍ତି, ଚାକିରି ଛାଡ଼ିକି ଆସିଛନ୍ତି, ରିଟାୟାରମେଣ୍ଟ ପରେ ମଧ୍ୟ ଆସିଛନ୍ତି, ଏଭଳିଆ ସମସ୍ତଙ୍କର ଅଧିକାର ଅଛି ରାଜନୀତି କରିବାର। କିନ୍ତୁ ଯେତେବେଳେ ବିଭିନ୍ନ ଭୂମିକାରେ ସମସ୍ତେ ରହୁଛନ୍ତି, ଜଣେ ଚାକିରିରେ ରହୁଛନ୍ତି, ତାଙ୍କ ସର୍ଭିସ୍ କୋଡ଼୍ ଭିତରେ ସେ ରହିବା ଦରକାର, ରାଜନୈତିକ ଲୋକମାନେ ତାଙ୍କ ଯେଉଁ ଲକ୍ଷଣରେ କାଢ଼ିଛି ତା ଭିତରେ ରହିବା ଦରକାର। ତେଣୁ ଏଇ ଯେଉଁ କଣ୍ଟ୍ରୋଭର୍ସି ହେଉଛି, ଇଏ ଗୋଟେ ପଶ୍ଚିମବଙ୍ଗ ଭଳି ଆଉ ଗୋଟେ ସିଚୁଏସନ୍ ଓଡ଼ିଶାରେ ବର୍ତ୍ତମାନ ହୋଇଗଲା, ତେଣୁ ଆଗକୁ ଏଇଟା କେଉଁ ମୋଡ଼ ନେଉଛି, ଇଏ ଗୋଟେ ପ୍ରେଷ୍ଟିଜ୍ ଇନଭଲ୍ଭ ହୋଇଗଲା, ଇସ୍ୟୁ ହୋଇଗଲା BJP ପାଇଁ, ଇଏ ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ହୋଇଗଲା କଂଗ୍ରେସ ପାଇଁ, କେନ୍ଦ୍ର ମଧ୍ୟ ତା'ର ଭୂମିକା କେତେ ଦୂର କେନ୍ଦ୍ର ଯାଇପାରିବ, ଏବଂ ରାଜ୍ୟ ସରକାର ଯଦି ପ୍ରକୃତରେ ଯେଉଁ ଆଲିଗେସନ୍ ଗୁଡ଼ିକ ଆସିଛି, ଆପଣଙ୍କର ରୁଲ୍ ଭାଓଲେସନ୍ ହୋଇଛି ବା ସର୍ଭିସ୍ କୋଡ଼୍ ଭାଓଲେସନ୍ ହୋଇଛି ବୋଲି ଯେଉଁ ଅଭିଯୋଗ ଗୁଡ଼ା ଆସିଛି, ପ୍ରକୃତରେ ତା'ର ସତ୍ୟତା ଥାଏ ଏବଂ ଭାଓଲେଟ୍ ହୋଇଥାଏ, ତାହେଲେ ଏଠି ଭୂମିକା କ'ଣ ରହିବ ରାଜ୍ୟ ସରକାରଙ୍କର? କାରଣ ବର୍ତ୍ତମାନ ସବୁଠୁ ବଡ଼ ଭୂମିକା ହେଉଛି ତାଙ୍କର ବରିଷ୍ଠ ଅଧିକାରୀ, ଯେଉଁ କ୍ୟାଡର୍ କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ। ତେଣୁ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଫରୱାର୍ଡ଼ କରିଦିଆଗଲା, ଡାକବାଲାର କାମ କଲେ କେନ୍ଦ୍ର ସରକାର, ଇଏ ଉପରେ ରାଜ୍ୟ ସରକାରଙ୍କର ଭୂମିକା କ'ଣ ରହୁଛି, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। କହୁଛନ୍ତି ଡାକବାଲା ଯେ, କିନ୍ତୁ କଥା ଉଠୁଛି ଆର ତ ରିପ୍ଲାଇ ଗୋଟେ ଆସିବ ନା, ଏମିତି ନୁହେଁ, କାରଣ ସେଇ ରିପ୍ଲାଇ ହିଁ ସମସ୍ୟାର ସମାଧାନ କରିଦେବ, କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ସାଙ୍କେତିକ ଉତ୍ତର ଦେଇଛନ୍ତି, ସଙ୍କେତ ଦେଇଛନ୍ତି ଯେ ସେ ତାଙ୍କୁ ପଠାଇଛନ୍ତି କାମ କରିବା ପାଇଁ, ଏ ବାବଦରେ ଗୋଟେ କ୍ଲାରିଟି ଆସିବା ଦରକାର। ଯେଉଁ କଥା ବରଗଡ଼ ମିଟିଂରେ 5 ସଚିବ କହିଲେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଡ଼ିଓ ଜାରି କରାଗଲା, ହଁ, ଅଡ଼ିଓ ଉପରେ ପ୍ରକୃତରେ ଅରିଜିନାଲ କି ନାହିଁ ରାଜନୈତିକ ଦଳମାନେ ପ୍ରଶ୍ନ କରିଛନ୍ତି, ସେ ଅଡ଼ିଓ ଠିକ୍ କି ନାହିଁ, ସେ ଗୋଟେ ପାର୍ଟ ତା'ର ମଧ୍ୟ ଇନକ୍ୱାରି ହେବା ଦରକାର, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯଦି ସତ ହୋଇଥାଏ ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ଲିଖିତ ଭାବରେ ଅର୍ଡ଼ର ପାସ୍ କରିବାରେ କ'ଣ ସମସ୍ୟା ଅଛି? ଏବଂ ଯଦି ପାସ୍ କରିବେ ତା ମଧ୍ୟ ରୁଲ୍ ଭିତରେ ହେବା ଦରକାର। ଯଦି କୌଣସି ଅଧିକାରୀଙ୍କୁ, ଯେଉଁ କଥା ବର୍ତ୍ତମାନ ଉଠୁଛି, ଜଣକୁ ଯେଉଁ ଅଧିକୃତ କ୍ଷମତା ଅଛି, ସେ ଅଧିକୃତ କ୍ଷମତା ଅନ୍ୟ ଜଣକୁ ଯାଇ ଡେଲିଭରେଟ୍ ହୋଇପାରିବ କି ନାହିଁ, ଇଏ ମଧ୍ୟ ଗୋଟେ ସାମ୍ବିଧାନିକ ପ୍ରଶ୍ନ। ନିଶ୍ଚିତ ଭାବରେ ଏଥିରେ ଗୁଡ଼ିଏ ସାମ୍ବିଧାନିକ ପ୍ରଶ୍ନ ବର୍ତ୍ତମାନ ଆସିଯାଉଛି, ଯେଉଁ କଥା ରାଜନୈତିକ ଦଳମାନେ ଉଠାଇଛନ୍ତି, ଯେଉଁ କଥା ଓଡ଼ିଶାର ସାଧାରଣ ଲୋକଙ୍କ ଭିତରେ, ଯେଉଁ କଥା ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚିତ ହେଉଛି, ଏ ବାବଦରେ ଗୋଟେ ସ୍ପଷ୍ଟତା ମଧ୍ୟ ଆସିବା ଦରକାର। ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଜନସାଧାରଣ ନିର୍ବାଚିତ, ବାରମ୍ବାର ନିର୍ବାଚିତ କରିକି ଜିତେଇ ଆସିଛନ୍ତି ଏବଂ ବିପୁଳ ସମର୍ଥନ ଜାରି ରଖିଛନ୍ତି, ଏ ସମର୍ଥନ ବର୍ତ୍ତମାନ ମଧ୍ୟ ଅଛି। ତେଣୁ ସେ ତାଙ୍କୁ ପ୍ରଦତ୍ତ କରାଯାଇଥିବା ସମର୍ଥନ ସେ କାହାକୁ ଡେଲିଭର କରିପାରିବେ କି ନାହିଁ, ସେ କଥାଟି ଗୋଟେ ବିରାଟ ପ୍ରଶ୍ନବାଚୀ, ଏବଂ ସାମ୍ବିଧାନିକ କଥା ମଧ୍ୟ ସେ ବାବଦରେ ଆସୁଛି। ତେଣୁ ଏସବୁ କଥାରେ ଯଦି ମୁଖ୍ୟମନ୍ତ୍ରୀ ପଦକୁ ଚାଲି ଆସନ୍ତେ ଏବଂ ଗୋଟେ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଦିଅନ୍ତେ ଯେ ମୁଁ ଏଇ କାର୍ଯ୍ୟଟି, ମୁଁ ଏ ଅଧିକାର ଜଣକୁ ଦେଇଛି, ତାହେଲେ ମୁଁ ହେଉଛି ଆଉ କୌଣସି ବିବାଦ ରୁହନ୍ତା ନାହିଁ। କିନ୍ତୁ ବିରୋଧୀ ଦଳମାନେ ଯେଉଁ ସବୁ ପ୍ରଶ୍ନ ଆଣୁଛନ୍ତି ବା ଯେଉଁ କଥା ଗଣମାଧ୍ୟମରେ ଆଲୋଚନା ହେଉଛି, ସେ ବାବଦରେ ମଧ୍ୟ ଗୋଟେ ସ୍ପଷ୍ଟତା ଆଣିବା ଦରକାର ରାଜ୍ୟ ସରକାର, ଯେ ଏଇଭଳି ସିଚୁଏସନ୍ରେ ଯଦି ମୁଖ୍ୟମନ୍ତ୍ରୀ, ଯେଉଁ କଥା ଜଣେ ପ୍ରଫୁଲ୍ଲ ସାମଲ ଭଳି ଜଣେ ବରିଷ୍ଠ ନେତା କହିଲେ, ମୁଖ୍ୟମନ୍ତ୍ରୀ ଯେହେତୁ ଯାଇପାରୁନାହାନ୍ତି ସେ ତାଙ୍କର ଅଧିକାରୀ ଜଣକୁ ପଠାଉଛନ୍ତି, ଏଇଟା ବିଧିସମ୍ମତ କି ନୁହେଁ, ପଠାଇବାର କିଛି ଅସୁବିଧା ନାହିଁ, ଏଇଟା ଯଦି ବିଧିସମ୍ମତ ହୋଇଥାଏ ତାହେଲେ କିଛି ଅସୁବିଧା ନାହିଁ, ଯଦି ବିଧିସମ୍ମତ ନୁହେଁ ତାହେଲେ ନିଶ୍ଚିତ ଭାବରେ ଆପତ୍ତି ଆସିବ। ଏବଂ ଆଉ ଗୋଟିଏ ମଧ୍ୟ ସନ୍ଦେଶ ଏଥିରେ ଯାଉଛି ଯେ ନିର୍ବାଚିତ ପ୍ରତିନିଧିମାନଙ୍କର ଭବିଷ୍ୟତ କ'ଣ ହେବ, ସିଏ ଗୋଟେ ବଡ଼ ପ୍ରଶ୍ନ ସବୁଠୁ, ଯେ ନିର୍ବାଚିତ ପ୍ରତିନିଧିମାନେ ଯେମିତି ଗୌଣ ହୋଇଯାଉଛନ୍ତି, ସେଭଳି ଏକ ସନ୍ଦେଶ ବର୍ତ୍ତମାନ ସାରା ରାଜ୍ୟକୁ ଯାଉଛି। ତେଣୁ
ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ରହିଛି, କାରଣ ତାଙ୍କ ଅଧୀନରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ଅଧୀନରେ ଯେଉଁ ତାଙ୍କ ଦଳର ବିଧାୟକମାନେ ଅଛନ୍ତି, ସେମାନଙ୍କର ବାବଦରେ ଯେଉଁ ସନ୍ଦେଶ ଲୋକମାନଙ୍କ ପାଖକୁ ଯାଉଛି, ଯଦି ଅଧିକାରୀମାନେ ସବୁ କରିପାରିବେ ତାହେଲେ ନିର୍ବାଚିତ ପ୍ରତିନିଧିମାନେ କରିବେ କ'ଣ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। କେନ୍ଦ୍ର ସରକାର ଦେଖନ୍ତୁ, ଏ ବାବଦରେ ଏଇ କଣ୍ଟ୍ରୋଭର୍ସିଟି ଆସିଥିଲା ପଶ୍ଚିମବଙ୍ଗ ବେଳେ, ତାମିଲନାଡ଼ୁ ବେଳେ ମଧ୍ୟ କଣ୍ଟ୍ରୋଭର୍ସି ଆସିଛି। ସିଧାସଳଖ କେନ୍ଦ୍ର ସରକାର କିଛି କରିପାରିବେ ନାହିଁ, ଯାହା ବର୍ତ୍ତମାନ ଆମେ ଯାହା ଅନୁଶୀଳନ କରି ଯାହା ଦେଖୁଛେ, ଯେହେତୁ ଏମାନେ ଷ୍ଟେଟ୍ କ୍ୟାଡର୍ରେ ରହୁଛନ୍ତି, ଆଉ ସେ ଯେହେତୁ ଏଥିରେ ପୁରା ଗୁଡ଼ିଏ ତା ଦେହରେ ପାରାମିଟର ରହିଛି, ଗୁଡ଼ିଏ ପାରାମିଟର ଉପରେ କେନ୍ଦ୍ର ସରକାରଙ୍କର ଡୋମିନେସନ୍ ରହୁଛି। କେନ୍ଦ୍ର ସରକାର ଡୋମିନେଟ୍ କରିପାରିବେ ବହୁ ଜାଗାରେ ରହିଛି, କିନ୍ତୁ କିଛି ଜାଗା ଅଛି ଯେଉଁଠି ଷ୍ଟେଟ୍ ହିଁ ସର୍ବେ ସର୍ବା। ତେଣୁ ଯଦି ସେଇ କଥାଟି ଲାଗି ରହିବ ତାହେଲେ କୌଣସି ରାଜ୍ୟ ସରକାର ମଧ୍ୟ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ ନାହିଁ। ଯଦି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କାର୍ଯ୍ୟରେ କେନ୍ଦ୍ର ସବୁବେଳେ ହସ୍ତକ୍ଷେପ କରିବ, ତାଙ୍କ ଅଧିକାରୀଙ୍କ ଉପରେ ହସ୍ତକ୍ଷେପ କରିବ, ତାହେଲେ କୌଣସି ରାଜ୍ୟ ସରକାର ଗୋଟିଏ ଫେଡେରାଲ ଭାରତ ଭଳି ଏକ ଫେଡେରାଲ ଷ୍ଟ୍ରକ୍ଚରରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଏଇ କଥାଗୁଡ଼ିକ ପାୱାର ତାକୁ ବାଣ୍ଟି ଦିଆଯାଇଛି। ତେଣୁ ବର୍ତ୍ତମାନ ସିଧାସଳଖ ହେଉଛି, ଯଦି ଏଠି ରାଜ୍ୟ ସରକାର କୌଣସି ଆକ୍ସନ୍ ନ ନିଅନ୍ତି, ରାଜନୈତିକ ଦଳମାନଙ୍କର ଯେଉଁ ବିରୋଧୀ ଦଳମାନେ ଅଭିଯୋଗ ଆଣିଛନ୍ତି, ସେମାନେ ତାଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ତାକୁ ମଧ୍ୟ ଅପେକ୍ଷା କରିବାର କଥା। ଦେଖନ୍ତୁ, ଏଇଟା ହିଁ ଓଡ଼ିଶାର ସବୁ ସମସ୍ୟା ନୁହେଁ, ଓଡ଼ିଶାରେ ବହୁତ ସମସ୍ୟା ରହିଛି। ଏବଂ ଗୋଟିଏ ମତେ ସମସ୍ତଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିରୋଧୀ ଦଳମାନେ ସବୁ ପ୍ରସଙ୍ଗକୁ ଛାଡ଼ିଦେଇ, ଲୋକଙ୍କର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ଛାଡ଼ିଦେଇ, କାହିଁ ଖାଲି ଗୋଟିଏ ଅଧିକାରୀଙ୍କ ପଛରେ ପଡ଼ିଛନ୍ତି ଏବଂ ଗୋଟିଏ ଅଫିସରଙ୍କ ପଛରେ ପଡ଼ିଛନ୍ତି, ସେ କଥା ବୁଝାପଡ଼ୁନାହିଁ। ଏଇଟା ଗୋଟେ ରାଜନୈତିକ ଦଳମାନଙ୍କର ଈର୍ଷା ନା ଆଉ କିଛି ରହିଛି, ସେଇଟା ମାନେ କ୍ଲିଅର୍ ହେଉନି। କଥାଟି ହେଉଛି, ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ବିଦ୍ୟୁତ ସମସ୍ୟା, ବର୍ଷା ହେଲାଣି, କିନ୍ତୁ ବିଦ୍ୟୁତ ସଙ୍କଟ ରାଜ୍ୟର ବର୍ତ୍ତମାନ ସବୁଠୁ ଉତ୍କଟ ସଙ୍କଟ, ଯେଉଁଟାକି ସାରା ରାଜ୍ୟର ଲୋକଙ୍କୁ ପ୍ରଭାବିତ କରିଛି, ଆନ୍ଦୋଳିତ କରିଛି। ସେ ବାବଦରେ ଯେଉଁ ମୁଭମେଣ୍ଟ ହେବା କଥା ସେ ମୁଭମେଣ୍ଟ କମିଗଲା, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିଛି ଏବଂ ଚାଷ ସମସ୍ୟା ମଧ୍ୟ ରହିଛି। ତେଣୁ ଏଗୁଡ଼ାକ ସବୁ ଛାଡ଼ିଦେଇକି ଏଇ ଯେଉଁ ଗୋଟିଏ ପ୍ରସଙ୍ଗ ପଛରେ ରାଜନୈତିକ ଦଳମାନେ ପଡ଼ିଛନ୍ତି, ମୁଁ ଭାବୁଛି ଏଇଟା ସେମାନଙ୍କୁ କେତେ ଦୂର ରାଜନୈତିକ ଫାଇଦା ଦେବ ତାହା ତ ସମୟ ଆଗାମୀ ସମୟ କହିବ, କିନ୍ତୁ ଲୋକଙ୍କ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ନେଇକି ମଧ୍ୟ ଆକୁ ପ୍ରସଙ୍ଗ କରାଯାଉ। ଦେଖନ୍ତୁ, ଯାହା ବିଷୟରେ ଅଧିକ ଆଲୋଚନା ହୁଏ ସେ ପରିଶେଷରେ ସେ ହିରୋ ହୋଇଯାଆନ୍ତି। ତେଣୁ ବର୍ତ୍ତମାନ ରାଜନୈତିକ ଦଳମାନେ ମିଳିମିଶି ଜଣଙ୍କୁ ଯଦି ହିରୋ କରିବାକୁ ଚାହିଁବେ ତାହେଲେ କିଛି ଅସୁବିଧା ନାହିଁ, ପ୍ରସଙ୍ଗ ଉଠାନ୍ତୁ, ଯେତିକି ଉଠାଇବା କଥା ସେତିକି ଉଠାଯାଉ, ଏକଦମ ପଛରେ ପଡ଼ିବାର କିଛି ଆବଶ୍ୟକତା ନାହିଁ। ଜଣେ ଅଧିକାରୀ ଯଦି ଭଲ କାମ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକୁ ଯଦି ଲୋକ ପ୍ରଶଂସା କରୁଛନ୍ତି ଏବଂ ଲୋକଙ୍କର ଯଦି ବେନିଫିଟ୍ ହେଉଛି, ସେଥିରେ ରାଜନୈତିକ ଦଳମାନଙ୍କର ଏତେ ଆପତ୍ତି କାହିଁକି? କଥା ହେଉଛି, ଯଦି ସେଥିରେ କୌଣସି ରୁଲ୍ର ଭାଓଲେସନ୍, ଯେଉଁ କଥା କହୁଛି ରୁଲ୍ ଭାଓଲେସନ୍ ଯେଉଁ ହେଉଛି କୋର୍ଟ ଯେଉଁ କଥା ସର୍ଭିସ୍ କୋର୍ଟର ଭାଓଲେସନ୍ ହେଇଛି, ସେଇଟା ଗୋଟେ ଭ୍ୟାଲିଡ୍ ପଏଣ୍ଟ, ସେ ପଏଣ୍ଟ ଉଠାଇବାର କିଛି ଅସୁବିଧା ନାହିଁ। କିନ୍ତୁ ଯଦି କୌଣସି ଅଧିକାରୀଙ୍କର କାର୍ଯ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିକାଶ ହେଉଛି ବା ଜନସାଧାରଣ ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି, ସେଥିରେ କୌଣସି ରାଜନୈତିକ ଦଳ କିଛି ଆପତ୍ତି ଉଠାଇବା ଉଚିତ ନୁହେଁ। ଏବଂ ଯଦି ପ୍ରୋସିଡ଼ିଓରିଆଲ ଏରର୍ ହେଉଥାଏ ତାହେଲେ ଆପତ୍ତି ଉଠାଇବାରେ କିଛି ଅସୁବିଧା ନାହିଁ।